ବାଲିଗୁଡ଼ା ଅଞ୍ଚଳର ଏହି ଆର୍ଜେ ଟ୍ୟୁଟୋରିଆଲ ଶିକ୍ଷା ଅନୁଷ୍ଠାନରେ ଦିନ ଥିଲା 500ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷା ଗ୍ରହଣ କରୁଥିଲେ ଏବଂ ପାଖାପାଖି 10 ଜଣ ଘରୋଇ ଅନୁଷ୍ଠାନର ଶିକ୍ଷକ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କମ୍ପ୍ୟୁଟର ଓ କମ୍ପିଟେଟିଭ୍ ଶିକ୍ଷାଦାନ କରୁଥିଲେ। ତେବେ ଏହି ଅନୁଷ୍ଠାନରୁ ପାଖାପାଖି 10 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 80% ମାର୍କ ରଖି ନିଜ ନିଜ ବିଦ୍ୟାଳୟରେ ପ୍ରଥମ ସ୍ଥାନ ମଧ୍ୟ ଗ୍ରହଣ କରିଛନ୍ତି। ତେବେ କରୋନା ସଂକ୍ରମଣ ପରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ହେବା ଫଳରେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହି ଅନୁଷ୍ଠାନ ମଧ୍ୟ ସେଥିରୁ ବାଦ ପଡ଼ିନି, କିନ୍ତୁ ଶିକ୍ଷାଦାନ ଓ ପରିବାର ପ୍ରତିପୋଷଣ ପାଇଁ ଅନୁଷ୍ଠାନର ମୁଖ୍ୟ ଆରମ୍ଭ କଲେ ଶିକ୍ଷା ଅନୁଷ୍ଠାନ ସ୍ଥାନରେ ହୋଟେଲ। ଆମର ପିଲାମାନଙ୍କୁ ପାଠ ପଢ଼ାଇବା, ପିଲାଙ୍କର ଭବିଷ୍ୟତ ଗଢ଼ିବା, ସେସବୁ ଉପରକୁ ଆମେ 3-4 ବର୍ଷ ହେଲା ଆସିଯାଇଛୁ। ମାତ୍ର ବର୍ତ୍ତମାନ ସିଚୁଏସନ୍ରେ ଯେଉଁ କରୋନା ଚାଲିଛି, କୋଭିଡ଼୍ର ଏଇ ସିଚୁଏସନ୍ରେ ଆମର ମାର୍ଚ୍ଚ ମାସରୁ କୋଚିଂ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଯେମିତି ଆମର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ କି କଲେକ୍ଟର ଆମକୁ କହୁଛନ୍ତି ନା କୌଣସି ପିଲାକୁ କୌଣସି କ୍ଲାସ୍ କରିହେବନି, ଇଏ ହେବନି, ପିଲା ଗ୍ୟାଦରିଂ ହେଲେ କରୋନା ବ୍ୟାପିବାର ସମ୍ଭାବନା ଅଛି। ଏଇ ହିସାବରେ ଆମେ କୋଚିଂ ବନ୍ଦ କରିଦେଇଥିଲୁ 20 ମାର୍ଚ୍ଚରୁ, ହେଲେ ଆଜି ଖୋଲିବ କାଲି ଖୋଲିବ ଏମିତି ହେଇ ଏଇ ମାସ ସେଇ ମାସ ହେଇକି ଆଜିକି 6 ମାସ ହେଇଗଲା ଆମର ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଆମର ଏଇ କୋଚିଂ ଉପରେ ନିର୍ଭର କରିକି 10 ଜଣ ଶିକ୍ଷକ ମଧ୍ୟ ଚଳୁଛନ୍ତି, ସେମାନେ ମଧ୍ୟ BED କ୍ୱାଲିଫିକେସନ୍ ଅଛନ୍ତି, PG କ୍ୱାଲିଫିକେସନ୍ ଅଛନ୍ତି। ହେଲେ ସେମାନଙ୍କୁ ଯାହା ବି ଆମେ କିଛି ମାସିକ ହିସାବରେ ଦେଉଥିଲୁ 5000-6000, ସେତିକି ବି ସେମାନେ ପାଇପାରୁନାହାନ୍ତି, ଯାହାଫଳରେ କି ଆମେ ଗୋଟେ ଦିନ ଇଏ କଲୁ ଯେ ଭାବିଲୁ ଯେ କ'ଣ କଲେ ସେସବୁ ଜିନିଷ ସମାଧାନ ହୋଇପାରିବ। ଆମର ଏପଟେ ଘର ଭଡ଼ା ବି ରହୁଛି, ଘର ଭଡ଼ା ମାସକୁ 12,000-13,000 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସବୁ ଜିନିଷକୁ ଦୃଷ୍ଟିରେ ରଖିଲା ପରେ ଆମେ ଭାବିଥିଲୁ ଯେ ଗୋଟେ କିରାଣୀ ସାମାନ ଜିନିଷ ଖୋଲା ରହୁଛି, ଆଟଲିଷ୍ଟ ଦିନକୁ 4-5 ଘଣ୍ଟା ହେଉ ପରିବା ଦୋକାନ ମଧ୍ୟ ଖୋଲା ରହୁଛି। କେବଳ ଆମର ଏଜୁକେସନ୍ ସେକ୍ସନ୍ ବେଶୀ ପ୍ରଭାବିତ ହେଉଛି ଏଇ କରୋନା ଦୃଷ୍ଟିରୁ। ତେଣୁ ଆମେ ଭାବିଲୁ ଯେଉଁ ସବୁ ଜିନିଷ ମିଳୁଛି ତାକୁ ନେଇକି ଆମେ ଗୋଟେ ଫୁଡ଼୍ ଯେଉଁଟାକି ଡେଲିଭରି କରିବୁ, ହୋମ୍ ଡେଲିଭରି କରିବୁ, ଲୋକମାନଙ୍କ ପାଖରେ ବି ପହଞ୍ଚି ପାରୁନି, ଦୋକାନ ବି ବନ୍ଦ ରହୁଛି, ବାହାର ଦୋକାନ, ଟିଫିନ୍ ଫିଫିନ୍ ଦୋକାନ, ହୋଟେଲ ବି ବନ୍ଦ ଥିଲା। ତେଣୁ ଆମେ ଭାବିଥିଲୁ ଯେ ଗୋଟେ ହୋମ୍ ଡେଲିଭରି ଷ୍ଟାର୍ଟ କରିବୁ। ତେଣୁ ଆମେ ଆମର କିଛିଟା ଟିଚର୍ ଷ୍ଟାଫ୍ ପ୍ଲସ୍ ମୁଁ ଏମିତି 4-5 ଜଣ ମିଶିକି ଗୋଟେ ହୋମ୍ ଡେଲିଭରି ଷ୍ଟାର୍ଟ କରିଥିଲୁ। ଆମେ ଫାର୍ଷ୍ଟ ବୁଧବାର, ଶୁକ୍ରବାର, ରବିବାର ଷ୍ଟାର୍ଟ କରିଥିଲୁ ବିରିୟାନୀ ପାଇଁ। ମଟନ ବିରିୟାନୀ, ଚିକେନ ବିରିୟାନୀ, ସାଦା ବିରିୟାନୀ କରାହେଉଥିଲା। ଏଇଟା ବାଲିଗୁଡ଼ାରେ ବି ଯେତେବେଳେ 30-40 ଅର୍ଡ଼ର ଆସୁଛି ପ୍ରତିଦିନ। ୟାପରେ ଏତିକିରେ ମଧ୍ୟ ଆମର ସମସ୍ତଙ୍କୁ ଠିକ୍ ରୂପେ ପାଉଣା ମିଳିପାରିଲାନି, ଯାହାଫଳରେ ଆମେ ଆଉ ଥରେ ଡିସିସନ୍ ନେଲୁ ଯେ ନାଇଁ ସବୁଦିନ ଆମେ ଟିଫିନ୍ କରିବା ସନ୍ଧ୍ୟାବେଳେ, କାହିଁକିନା ଟିଫିନ୍ ଦୋକାନ ମଧ୍ୟ ବନ୍ଦ ରହୁଛି ସନ୍ଧ୍ୟାବେଳେ, ଟିଫିନ୍ କରିବା, ଅଳ୍ପ କିଛି କରିବା, ସେଇଟା ବି ହୋମ୍ ଡେଲିଭରି ଦେବା। ତେଣୁ ଏମିତି ଚାଲିଛି, ସେଥିରୁ କିଛି କିଛି ଇନକମ୍ ବି ହେଉଛି। ହଁ, ଆମର ଏଇଠି ତ 10-12 ଜଣ ଶିକ୍ଷକ ଅଛନ୍ତି, ବିଜ୍ଞାନର ମଧ୍ୟ ଅଛନ୍ତି, ଆର୍ଟସର ବି ଅଛନ୍ତି। ତେଣୁ ମାନେ ବି ଡେଲିଭରି ଟାଇମ୍ରେ ଆସିକି ସେମାନଙ୍କ ସାଙ୍ଗସାଥି କେତେଜଣଙ୍କୁ କହୁଛନ୍ତି ଏଇଠୁ ନିଅ, ଏମିତି ଗୋଟେ ହେଉଛି, ସେମିତି ହେଉଛି, ଆଡ଼ଭର୍ଟାଇଜିଂ ବି ହେଉଛି। ତାପରେ ସେମାନେ ବି ଗୋଟେ ଇଣ୍ଟରେଷ୍ଟ ହେଉଛି, ତାଙ୍କର ଗୋଟେ 5-7 ଜଣ ସାଙ୍ଗ ବି ଯଦି ନେଲେ ସେମାନେ ବି ଆସୁଛନ୍ତି, ଯେତିକି 5-7 ଜଣଙ୍କୁ ନେଇକି ଦେଇପାରୁଛନ୍ତି। ଆଉ ସେଇ ବାବଦକୁ ଆମେ ବି କିଛି ଇଏ ରଖାହେଉଛି, କମିଶନ ଟାଇପ୍ର କିଛି ଦିଆ ବି ବ୍ୟବସାୟ ଆମେ ଯେହେତୁ ଶିକ୍ଷା। ଏହି ହୋଟେଲରେ ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ବିରିୟାନୀ ତିଆରି କରି ହୋମ୍ ଡେଲିଭରି ଚାଲିଛି। ଅଞ୍ଚଳର ସବୁଠାରୁ ଟେଷ୍ଟି ବିରିୟାନୀ ଏହି ଶିକ୍ଷକମାନେ କରୁଥିବାରୁ ଏହି ଶିକ୍ଷା ଅନୁଷ୍ଠାନ ଯୁକ୍ତ ହୋଟେଲର ବିରିୟାନୀର ଭାରି ଚାହିଦା। ସକାଳ ହେବା ମାତ୍ରେ ଆରମ୍ଭ ହୁଏ ଟିଫିନ୍ ଓ ବିରିୟାନୀର ଅର୍ଡ଼ର। ତେବେ କରୋନା କଟକଣା କୋହଳ ହେବା ପରେ
ପୁଣି ଥରେ ଶିକ୍ଷାନୁଷ୍ଠାନ ଚଳାଇବାକୁ ଆଶା ରଖିଛନ୍ତି ସାର୍ ମାନେ ମାନେ କମ୍ପ୍ୟୁଟର କ୍ଲାସ୍ ହେଉଥିଲା, ଯେହେତୁ ଲକଡାଉନ୍ ଚାଲିଛି ସେହେତୁ କମ୍ପ୍ୟୁଟର କ୍ଲାସ୍ ବନ୍ଦ ଅଛି। ସାର୍ ମାନେ ବିରିୟାନୀ ପ୍ରସ୍ତୁତ କରୁଛନ୍ତି, ଭଲ ଲାଗୁଛି, କମ୍ ଦାମରେ ଭଲ ଆଡ଼ିଟ୍ୟୁଡ଼ର ସାର୍ ଥିଲେ ଯେ ସାର୍ ନାଇଁ ଅଲଗା ହୋଟେଲ ଏବେ ଭଲ ଲାଗୁଛି, ବହୁତ ଭଲ ଅଛି, ନାଇଁ ଠିକ ଅଛି, ଯେତିକି ଶସ୍ତା ଅଛି ଭଲ ଅଛି।